ନାଇଁ ଆକ୍ଚୁଆଲି ବାହାଘର ତ ମୋର 12 ବର୍ଷ ହୋଇଗଲାଣି। ମୋ ହଜବେଣ୍ଡ ଅଛନ୍ତି ଆର୍ଡି ଡିପାର୍ଟମେଣ୍ଟରେ, ଏକ୍ଜିକ୍ୟୁଟିଭ୍ ଅଛନ୍ତି ଦେଓଗଡ଼ରେ। ତେଣୁ ବର୍ତ୍ତମାନ ବାହାଘର ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ମୋତେ ବହୁତ ମେଣ୍ଟାଲ ଏବଂ ଫିଜିକାଲ ଟର୍ଚର୍ କରି ଚାଲିଥିଲେ, ଆଉ ସେସବୁ ମୁଁ ସହି ବି ଚାଲିଥିଲି। ଯେହେତୁ ତାଙ୍କର ଅଲଗା ଝିଅମାନଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ଅଛି, ସେଇଟାକୁ ମୁଁ ଅବଜେକ୍ସନ୍ କଲା, ମୋତେ ବାଡ଼ିଆବିଟା କରନ୍ତି। ଏବେ ରିସେଣ୍ଟ 31 ତାରିଖ ଦିନ ତାଙ୍କ ଭାଇ ବୋଉଙ୍କ ସହିତ ତାଙ୍କର ଅଛନ୍ତି ଅବସ୍ଥା, ଯେଉଁଟାକୁ ମୁଁ ଦେଖିଦେଲି, ସେଇଥିପାଇଁ ସେ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଥିଲେ ଓ ତଣ୍ଟି ଚିପିକି ମାରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ମୁଁ ଯେତେବେଳେ ଗାଁ ଗହଳି ପୁରା ନିସ୍ତେଜ ହୋଇଗଲି, ଏମିତି ହେଇକି ମୁଁ ଆଉ ତାପରେ କ'ଣ ହେଇଛି ମୁଁ ଜାଣିନି। ସକାଳୁ ଉଠିକି ମୁଁ ଶାଶୁଘର ସମସ୍ତଙ୍କୁ ଜଣାଇଲି, ଜଣାଇଲା ପରେ ତାପରେ ଘର ଲୋକ କିନ୍ତୁ କେହି ବିଶ୍ୱାସ କଲେନି। ତାପରେ ମୁଁ ଆମ ଘର ଲୋକଙ୍କୁ ଜଣାଇଲି, ଆମ ଘରେ ଆସି ଚନ୍ଦକା ଥାନା ଜଣାଇଲେ, ଜଣାଇଲା ପରେ ଚନ୍ଦକା ଥାନା ଯାଇକି ମୋତେ ରେସ୍କ୍ୟୁ କରିକି ଆଣିଲେ। ତାପରେ ମୁଁ ଗଲି ନୟାଗଡ଼ ଥାନା ରେଫର ଦେବା ପାଇଁ। ନୟାଗଡ଼ ଥାନା ଏଇସି କହିଲେ ଯେ ଯେହେତୁ ବର୍ତ୍ତମାନ ଆମ ଜୁରିଡିକ୍ସନ୍ ଚନ୍ଦକା ଯାଉନି, ତେଣୁ ବର୍ତ୍ତମାନ ଆମେ କିଛି କରିପାରିବୁନି, ବରଂ ବେଟର ଆପଣ ଯାଇକି ଭୁବନେଶ୍ୱର ମହିଳା ଥାନା ଏଫଆଇଆର୍ ଦିଅନ୍ତୁ। ତାପରେ 4 ତାରିଖ ଆସି ଭୁବନେଶ୍ୱର ମହିଳା ଥାନା ମୁଁ ଏଫଆଇଆର୍ ଦେଲି। ଦେଲା ପରେ ମ୍ୟାଡ଼ାମ୍ ଇଣ୍ଟେନ୍ସନାଲି ଏଫଆଇଆର୍କୁ ମୋର ରେଜିଷ୍ଟ୍ରେସନ୍ କଲେ ନାହିଁ, ଏବଂ ମୋତେ କହିଲେ ଯେ ତୁମେ କୌଣସି ପଲିଟିକାଲ୍ ପ୍ରେସର୍ ବା ଡିପାର୍ଟମେଣ୍ଟ ପ୍ରେସର୍ କରିବ ନାହିଁ, ମୋ ଉପରେ ଟ୍ରଷ୍ଟ ରଖନ୍ତୁ ଆଉ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଆରେଷ୍ଟ କରିବି। ତାପରେ ସଣ୍ଡେ ଦିନ 8 ତାରିଖ ଦିନ ଉଭୟଙ୍କୁ ଆମକୁ ଡକେଇଥିଲେ ଥାନାକୁ। ଡକେଇଲା ପରେ ତାପରେ ସେ କ'ଣ ତାଙ୍କ ଭିତରେ କଥା ହେଲା ମୁଁ ଜାଣିନି, ମୋତେ କହିଲେ ଯେ ଠିକ୍ ଅଛି ଆର ଗୋଟେ କମ୍ପ୍ରମାଇଜ୍ କରିଦେବା। ଯେହେତୁ ସେ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର କରିଥିଲେ, ତେଣୁ ମୁଁ ଏଇଟା କମ୍ପ୍ରମାଇଜ୍ ପାଇଁ ବିଲକୁଲ ରାଜି ନଥିଲି। ତାପରେ ହଜବେଣ୍ଡ ଆଉ ଆଇସି ଦୁଇ ଜଣ ଯାକ ବି କହିଲେ ଯେ ଆର ଗୋଟେ ମାନେ ତୁରନ୍ତ ଡାଇଭର୍ସ କରିଦେଲେ ବି ଭଲ, ଥାନା କୋର୍ଟ କଚେରୀ ଗଲେ କିଛି ଲାଭ ନାହିଁ, ତେଣୁ ଏଇଟା ଗୋଟେ ସେଟେଲମେଣ୍ଟ କରିଦେବା। ତେଣୁ ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ନ୍ୟାୟ ବି ପାଇପାରିଲିନି, ଯେହେତୁ ମୋ ହଜବେଣ୍ଡ ମୋତେ ମାରିବା ପାଇଁ ଉଦ୍ୟମ କରିଥିଲେ, ତେଣୁ ତ କମ୍ପ୍ରମାଇଜ୍ କ'ଣ କରାଯିବ, ମୁଁ ତ କମ୍ପ୍ରମାଇଜ୍ କରିକରି 12-13 ବର୍ଷ ହେଲା ହୋଇସାରିଲାଣି, ଆଉ ଥରେ ମାରିଦେଲା ପରେ ଆଉ କମ୍ପ୍ରମାଇଜ୍ ମୁଁ ଏଇଟା ବିଲକୁଲ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନି। ଆଉ ଯେହେତୁ ବର୍ତ୍ତମାନ ପୋଲିସର ଇନାକ୍ସନ୍ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହାନ୍ତି, ତେଣୁ ବର୍ତ୍ତମାନ ମୁଁ ପ୍ରାର୍ଥନା କରୁଛି କି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ବୋଲି।